ଭାଇନା ତ ମଟର ପଡିଥିଲେ ସାଇରେ ହେଇଗଲା କଣ ଭାଇନା ସତ ମିଛ ତମେ କହିଲ ନା ଭାଇନାକୁ ତ ଦଉଛ ବୋଲି କିନ୍ତୁ ଭାଇନା ତ ହଉ ହଉ ଖାଇରେ କରୁଛନ୍ତି ଆମେ 6ଟାରୁ 6ଟା ଖଟୁଛୁ ଖରାରେ 45 ଡିଗ୍ରୀ ଖରାରେ ନାଇଁ ପାଣିରେ ପଡିବା କଥା ମାଉସୀ କୁହା ହଉନି ଜିନିଷ କୁହାହଉଛି ସେ ଭାଇ କହିଲେ ତ ଭାଇନାକୁ ସେଇଟା ନାଇଁ ସେଇଟା ପଇସାଟା ମୁଁ କଥା କହୁନି ଭାଇନା ଆସିବେ ତମେ ପାଇବ